ଆସ ପିଲାମାନେ, ଆଜି ଗୋଟିଏ ନୂଆ ଗପ ଶୁଣିବା। ଗପର ନାମ ହେଲା ଦୁଇଟି ବେଙ୍ଗ। ଗୋଟିଏ ସହରରେ ଦୁଇ ବେଙ୍ଗ ଥିଲେ। ସେମାନଙ୍କ ନାଁ ଟିନୁ ଓ ମିନୁ। ସେମାନେ ଦୁହେଁ ଭଲ ସାଙ୍ଗ ଥିଲେ। ସେମାନେ ଏକାଠି ଖେଳୁଥିଲେ ଓ ଏକାଠି ଗୀତ ଗାଇ ବୁଲୁଥିଲେ। ଦିନେ ସନ୍ଧ୍ୟାରେ ଟିନୁ ଓ ମିନୁ ବୁଲି ବାହାରିଲେ। ସେମାନେ ଗୋଟିଏ ଖୋଲା କବାଟ ଦେଖିଲେ ଓ ଭିତରକୁ ପଶିଗଲେ। ସେହି ଘର ଭିତରେ ମୋଟେ ଆଲୁଅ ନଥିଲା। ସେମାନେ ଅନ୍ଧାରରେ ଡିଆଁ ଡେଇଁ ଆରମ୍ଭ କଲେ। ହଠାତ୍ ସେମାନେ ଗୋଟିଏ ବଡ଼ କ୍ଷୀର ହାଣ୍ଡିରେ ପଡ଼ିଗଲେ। ସେମାନେ ପଦାକୁ ବାହାରିବାକୁ ବହୁତ ଚେଷ୍ଟା କଲେ, କିନ୍ତୁ କୌଣସି ଠିକଣା ଜାଗା ନଥିବାରୁ ସେମାନେ ସେହି ପାତ୍ର ଭିତରୁ ପଦାକୁ ଆସିପାରିଲେ ନାହିଁ। ଟିନୁ ଓ ମିନୁ ବହୁତ ବ୍ୟସ୍ତ ହୋଇଗଲେ। ସେ ଦୁହେଁ କ୍ଷୀର ଭିତରେ ପହଁରିବା ଆରମ୍ଭ କଲେ। ସେମାନେ ପହଁରି ଚାଲିଲେ। କିଛି ସମୟ ପରେ ସେମାନେ ହାଲିଆ ହୋଇଗଲେ। ଟିନୁ କହିଲା, ବେଶୀ ହୋଇଗଲା, ଏବେ ମୁଁ ଆଉ ପହଁରି ପାରିବି ନାହିଁ। ଆମେ ଆଉ ଏଇ ହାଣ୍ଡିରୁ ବାହାରି ପାରିବା ନାହିଁ। ସେ ପହଁରିବା ବନ୍ଦ କରିଦେଲା ଓ ଶୀଘ୍ର ସେଇ କ୍ଷୀର ଭିତରେ ବୁଡ଼ିଗଲା। ମିନୁ କିନ୍ତୁ ଛାଡ଼ିଲା ନାହିଁ। ମୁଁ ଜିଇଁଥିବା ଯାଏଁ ମୋର ଆଶା ରହିଛି, ସେ ନିଜକୁ ନିଜେ କହିଲା। ସେ ଆଶା ନ ଛାଡ଼ି ପହଁରିବାରେ ଲାଗିଲା। ସେ ବହୁତ ଥକି ଯାଇଥିଲା, ହେଲେ ସେ ଛାଡ଼ିଲା ନାହିଁ। କିଛି ସମୟ ଗଲା ପରେ ସେ ଦେଖିଲା ଯେ କ୍ଷୀର କ୍ରମଶଃ ବହଳିଆ ହେବାରେ ଲାଗିଛି। ସେ ଆଶ୍ଚର୍ଯ୍ୟ ହୋଇଗଲା। ସେ ଆହୁରି ବଳ ଲଗାଇ ପହଁରିଲା। ସକାଳ ସୁଦ୍ଧା ବେଙ୍ଗଟି ଗୋଟିଏ ବଡ଼ ଲହୁଣୀ ଗଦା ଉପରେ ଠିଆ ହୋଇଥାଏ। ତାପରେ ତାକୁ ସେହି ହାଣ୍ଡି ଭିତରୁ ପଦାକୁ ଡେଇଁବା ସହଜ ହୋଇଗଲା। ସେ ଥକି ଯାଇଥିଲା ସତ, କିନ୍ତୁ ଖୁସି ଥିଲା। ତାପରେ ସେ ଘରକୁ ଚାଲିଗଲା ବିଶ୍ରାମ ନେବା ପାଇଁ। ଏହି ଗଳ୍ପ ମାଧ୍ୟମରୁ ଆପଣ କ'ଣ ଶିଖିଲେ ସାଙ୍ଗମାନେ? ଜୀବନରେ କେବେ ହାର ମାନିବା ନାହିଁ। ସବୁବେଳେ ଚେଷ୍ଟା କରି ଚାଲୁଥିବା। ଦିନେ ନା ଦିନେ ସଫଳ ହେବା। ଧନ୍ୟବାଦ। ସବୁଦିନ ସକାଳୁ ନୂଆ ନୂଆ ଗପ ଶୁଣିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।